ଧର୍ମେନ୍ଦ୍ର ପ୍ରଧାନ ଯାହା କହେ ତାହା କରିକି ଦେଖାଏ, କାରଣ ମୁଁ ମୋଦିଙ୍କର ହନୁମାନ। ହଁ, ମୁଁ ଶୁଣିଛି କିଛି ଦିନ ତଳେ ଏଠିକାର ଯେଉଁ ବିଜୁ ଜନତା ଦଳର ବଡ଼ ପାର୍ଟିଆ ନେତାମାନେ ଆସିକି କହିଥିଲେ, ଧର୍ମେନ୍ଦ୍ର କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯାହା କହେ ତାହା କରିକି ଦେଖାଏ, କାରଣ ମୁଁ ମୋଦିଙ୍କର ହନୁମାନ। ଇଏ ଯେଉଁ ଜାତୀୟ ରାଜପଥର ଜାଲ ଦେବଗଡ଼ ଜିଲ୍ଲାରେ କିଏ ବିଛେଇଥିଲା? ଭାରତୀୟ ଜନତା ପାର୍ଟି ସରକାର ବିଛେଇଥିଲା। ଆଜି ଏଠି ରେଳ ଲାଇନ ବାରକୋଟରୁ ଆରମ୍ଭ ହୋଇକି ଝାରସୁଗୁଡ଼ା ପର୍ଯ୍ୟନ୍ତ ଯିବ, ତିଳେଇବଣି ବି ଯିବ, ରିଆମାଳ ବି ଯିବ, ଦେବଗଡ଼ ମ୍ୟୁନିସିପାଲିଟି ଅଞ୍ଚଳକୁ ଯିବ, କିଏ ବିଛେଇଛି? ଭାରତୀୟ ଜନତା ପାର୍ଟି ସରକାର ବିଛେଇଛି। NH-53ଟା ହେଇଛି, NH-55ର ମୁଁ ହେଉଛି ଆଜି ବୋଧେ ଭଲ ବ୍ୟବସ୍ଥା ହେଇଛି। NH-55ର 90% କାମ ହେଇଛି, ମୁଁ ପୁଣି ଦୋହରାଉଛି, ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ ଇଏ କାମ ହୋଇପାରୁନି। ଆଜି ଯେତିକି କେନ୍ଦ୍ର ସରକାର ଆମେ ଯୋଜନା ଆଣୁଛୁ, କେବଳ ନରେନ୍ଦ୍ର ମୋଦିଙ୍କ ନାଁ ହୋଇଯିବ ସେ ପାଇଁ ସିରି ସହି ନ ପାରିକି ନବୀନ ପଟ୍ଟନାୟକ ଏହାକୁ ବିରୋଧ କରୁଛନ୍ତି। ସେଇଥିରେ ଲଜିଷ୍ଟିକ୍ ପାର୍କ ଅଛି, ସେଥିରେ ୱାଟର ୱେ ଅଛି। ଆଜି ମୁଁ ଦୋହରାଉଛି, ବ୍ରାହ୍ମଣୀ ନଦୀ ଅବବାହିକାରେ ୱାଟର ୱେର କାମ ଧାମରାରୁ ପାରାଦୀପରୁ ଆରମ୍ଭ ହୋଇକି ତାଲଚେର ପର୍ଯ୍ୟନ୍ତ ହୋଇଛି, ତାକୁ ଆଗକୁ ଅଣାଯିବ ବାରକୋଟ ପର୍ଯ୍ୟନ୍ତ। ଆଜି ପୁଣି ଦୋହରାଉଛି ମୁଁ, ଏ କାମକୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେଲେ ଆମର ସରକାର ହେବ। ଆମେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ କହିକି ଜମି ଉପଲବ୍ଧ କରାଇବୁ, ଆଉ ସବୁ ଅନୁମତି କରାଇବୁ, ୟାକୁ ପୁରା ବି କରାଇବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।